ହରେ କୃଷ୍ଣ। ଆଜି ଆମେ ଜାଣିବା ଆମକୁ ଜନ୍ମ ଦେଇଥିବା ମାତା ପିତା ଆଉ ଭଗବାନଙ୍କ ମଧ୍ୟରେ ପ୍ରଭେଦ କ'ଣ। ଯେ ଆମେ ମଧ୍ୟ ଭଗବାନଙ୍କୁ କହିଥାଉ, "ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।" ଏଥିପାଇଁ ଭଗବାନ ଗୀତାରେ କହିଛନ୍ତି ଯେ "ମମ ଯୋନି ମହଦ ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହಂ, ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ, ତାସାಂ ବ୍ରହ୍ମ ମହୋଦଧିର ଅହଂ ବୀଜ ପ୍ରଦଃ ପିତା।" ଭଗବାନ କହୁଛନ୍ତି, ଇଏ ସାକ୍ଷାତ ମୋର ସ୍ୱରୂପ ସଦୃଶ, ଦର୍ପଣରେ ପଡ଼ୁଥିବା ପ୍ରତିବିମ୍ବ ସଦୃଶ। ଏମାନେ କେବଳ ଶରୀର ନେଇକିରି ଯାଇଛନ୍ତି ତୁମକୁ କର୍ତ୍ତବ୍ୟ ଦେବା ପାଇଁ, କିନ୍ତୁ ମୁଁ ହେଉଛି ବୀଜପ୍ରଦଃ ପିତା, ମୁଁ ହିଁ ହେଉଛି ତୁମର ମାତା। ଏମାନେ କେବଳ ମୋର ଏକ ସ୍ୱରୂପ ସଦୃଶ। ମୁଁ ଦେଖାଯାଉଛି ପ୍ରତିବିମ୍ବରେ ଯେଉଁଭଳି, ଗୁରୁ ରୂପେ କୃଷ୍ଣ ହନ ଶାସ୍ତ୍ରରେ ପ୍ରମାଣ। ଯେମିତି ଭଗବାନ ହେଉଛନ୍ତି ଗୁରୁଙ୍କ ସ୍ୱରୂପ, ସେମିତି ମାତା ପିତା ହେଉଛନ୍ତି ଭଗବାନଙ୍କର ସ୍ୱରୂପ, କିନ୍ତୁ ଭଗବାନ ନୁହନ୍ତି। ଭଗବାନ ହେଉଛନ୍ତି ସ୍ୱୟଂ କୃଷ୍ଣ। ତାର ଆମେ ଭଗବାନଙ୍କୁ ଆରାଧ୍ୟ କରିବା। ଭଗବାନ ହିଁ ଆମ ପିତାମାତା। ଆମକୁ କର୍ତ୍ତବ୍ୟ ଦେବା ପାଇଁ ସିଏ ଆମ ପାଇଁ ମାତା ପିତା ପଠାଇଛନ୍ତି। ହରେ କୃଷ୍ଣ।